ଫାଷ୍ଟ କାମ ହେଉଛି ନମ୍ବର ୱାନ୍ ଷ୍ଟେପ୍ ନମ୍ବର ୱାନ୍ ଆପଣଙ୍କୁ କରିବାକୁ ପଡ଼ିବ କ'ଣ ନା ହଣ୍ଡ୍ରେଡ୍ ପିପି କରିବେ ହଣ୍ଡ୍ରେଡ୍ ଶହେ ଶହେ ଯଦି ଆପଣ ହଣ୍ଡ୍ରେଡ୍ ପିପି କରୁନାହାନ୍ତି ତାହେଲେ କ'ଣ କହିଲା ଆପଣ ୟୁ ଆର୍ ନଟ୍ ସିରିୟସ୍ ଆପଣ ସତରେ ସିରିୟସ୍ ନୁହଁନ୍ତି କାହିଁକି ଯଦି ଶହେ ଭାବନ୍ତୁ ଆପଣଙ୍କ ପିଲା ମାର୍କ ରଖିବ ତିରିଶ ଚାଳିଶ ପଚାଶ ତାହେଲେ ଆପଣ ଖୁସି ହେବେ ଯଦି ଆପଣ ତିରିଶ ଚାଳିଶ ନମ୍ବର ରଖିଲେ ଖୁସି ହେଉନାହାନ୍ତି ପଚାଶ ନମ୍ବର ରଖିଲେ ଖୁସି ହେଉନାହାନ୍ତି ଆପଣ କାହିଁ ତିରିଶ ପଏଣ୍ଟ କରୁଛନ୍ତି ଚାଳିଶ ପିପି କରୁଛନ୍ତି ବା ପଚାଶ ପିପି କରୁଛନ୍ତି ଆପଣ ହଣ୍ଡ୍ରେଡ୍ କରିବା ପ୍ଲାନିଂ କାହିଁ କରୁନାହାନ୍ତି ସେଥିପାଇଁ ପ୍ରଥମ ନମ୍ବର ୱାନ୍ ରୁଲ୍ ନମ୍ବର ୱାନ୍ ସକ୍ସେସ୍ ଷ୍ଟେପ୍ ନମ୍ବର ୱାନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫାର୍ଷ୍ଟ ଆପଣଙ୍କର ହଣ୍ଡ୍ରେଡ୍ ପିପି ପାଇଁ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ ହଣ୍ଡ୍ରେଡ୍ ପିପି ୱିଥ୍ ଆପଣଙ୍କର ହଣ୍ଡ୍ରେଡ୍ ପିପି ଆପଣଙ୍କ ମାନେ ହେଇଗଲା ହଣ୍ଡ୍ରେଡ୍ ପିପି କେମିତି କରିବେ ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କହିବିନି କାହିଁ ଆପଣଙ୍କର ପ୍ରଡ଼କ୍ଟ ୟୁଜ୍ କରିବେ ହଣ୍ଡ୍ରେଡ୍ ପିପି ହେଇଯିବ ଯଦି ଜଣେ ଦୁଇ ଜଣ ଲୋକଙ୍କୁ ପ୍ରଡ଼କ୍ଟ ଦେଇଥିଲେ ଆପଣ ହଣ୍ଡ୍ରେଡ୍ ପିପି ହେଇଯିବ ଆପଣ ଜାଣିଛନ୍ତି